ଆଜିଠାରୁ ଆରମ୍ଭ ହେଲା ମୌସୁମୀ ଅଧିବେଶନ। ଭିନ୍ନ ପରିବେଶ ଭିନ୍ନ ମାହୋଲ, କରୋନା ଓ କର୍ତ୍ତବ୍ୟ ଉପରେ ଗୁରୁତ୍ୱ। ସାଂସଦମାନଙ୍କ ସାମ୍ନାରେ ଲାଗିଲା ଫେସ୍ ସିଲ୍ଡ। ମହାମାରୀ କରୋନା ମଧ୍ୟରେ ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ଏହି 18 ଦିନିଆ ମୌସୁମୀ ଅଧିବେଶନ ସକାଳ 9ଟାରେ ଆରମ୍ଭ ହୋଇଥିଲା। ସେହିପରି ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିଥିଲା ରାଜ୍ୟସଭା। ନୂଆ ମାହୋଲ ଓ ନୂଆ ପରିବେଶ ମଧ୍ୟରେ ସମସ୍ତ ସାଂସଦ ଆଜି ସଂସଦରେ ପହଞ୍ଚିଥିଲେ। ସର୍ବପ୍ରଥମେ ଉଭୟ ଗୃହକୁ ବାଚସ୍ପତି ଏବଂ ରାଜ୍ୟସଭା ଅଧ୍ୟକ୍ଷ 1 ଘଣ୍ଟା ପାଇଁ ମୁଲତବୀ ଘୋଷଣା କରିଥିଲେ। ସାଂସଦମାନେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, କିମ୍ବଦନ୍ତୀ ଭାରତୀୟ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ପଣ୍ଡିତ ୟଶରାଜ, ଛତିଶଗଡ଼ର ପୂର୍ବତନ ସିଏମ୍ ଅଜିତ ଯୋଗୀ, ରାଜ୍ୟପାଳ ଲାଲଜୀ ଟଣ୍ଡନ ପ୍ରମୁଖଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ସଂସଦରେ ପ୍ରବେଶ ପୂର୍ବରୁ ଗଣମାଧ୍ୟମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। କରୋନା ମଧ୍ୟରେ ଆମକୁ ଆମର କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ବିଶେଷ କରି ଚଳିତ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏକ ବିଶିଷ୍ଟ ବାତାବରଣ ମେ ସଂସଦ କା ମନସୁନ ସତ୍ର ଆଜ ପ୍ରାରମ୍ଭ ହୋ ରହା ହେ। କରୋନା ବି ହେ, କର୍ତ୍ତବ୍ୟ ବି ହେ, ଆର୍ सभी सांसदों ने कर्तव्य का रास्ता चुना है। मैं सभी सांसदों को इस पहल के लिए बधाई देता हूं, लेकिन सभी सदस्यों ने इस बात को भी स्वीकार किया है, स्वागत किया है और कर्तव्य पथ पर आगे बढ़ने का फैसला किया है। इस सत्र में कई महत्वपूर्ण निर्णय होंगे, अनेक विषयों पर चर्चा होगी। ସେହିପରି ଲୋକସଭା ଆରମ୍ଭରୁ ବିରୋଧୀ ଶୂନ୍ୟକାଳ ଏବଂ ପ୍ରଶ୍ନକାଳ ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲେ। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଥିଲେ ଯେ ପ୍ରଶ୍ନକାଳ ସଂସଦ ପ୍ରଣାଳୀରେ ରହିବା ଅତ୍ୟନ୍ତ ଜରୁରୀ, ଏହା ଗୃହର ଆତ୍ମା। ପ୍ରଶ୍ନକାଳ ହଟାଇ ଗଣତନ୍ତ୍ରର ହତ୍ୟା କରିବାକୁ ଚେଷ୍ଟା କରାଯାଉଛି। ପ୍ରଶ୍ନକାଳକୁ ନେଇ ବିରୋଧୀଙ୍କ ହଙ୍ଗାମା ପରେ ସରକାରଙ୍କୁ ସମର୍ଥନ କରି ନିଜର ପକ୍ଷ ରଖିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଧିବେଶନ ଆରମ୍ଭ ପୂର୍ବରୁ ଗୃହ 4 ଘଣ୍ଟା ଚାଲିବ ଏବଂ ସେଥିରେ ପ୍ରଶ୍ନକାଳ ନ ରହୁ ବୋଲି ମୁଁ ଅନୁରୋଧ କରିଥିଲି। ଏହାସହ 1/2 ଘଣ୍ଟା ପାଇଁ ଏକ ଶୂନ୍ୟକାଳ ରହିବ ଏବଂ ଯଦି ଆପଣ କେହି କୌଣସି ପ୍ରଶ୍ନ ପଚାରିବାକୁ ଚାହାନ୍ତି ତେବେ ସେ 1/2 ଘଣ୍ଟା ମଧ୍ୟରେ ତାହା କରିପାରିବେ। ଅନ୍ୟପଟେ ସାଂସଦ ରବି କିଶନ ବଲିଉଡ୍ରେ ଡ୍ରଗ୍ସ ଲିଙ୍କ୍ରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହାଛଡ଼ା ତୃଣମୂଳ କଂଗ୍ରେସ ସାଂସଦ ସୌଗତ ରାୟ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ପ୍ରଦାନ, ଯାହା ଲୋକସଭା ରେକର୍ଡିଂରୁ ବାହାର କରାଯାଇଥିଲା। ଅନ୍ୟପଟେ ଓଡ଼ିଶାର 2 ସାଂସଦ ବସନ୍ତ ପଣ୍ଡା ଓ ସପ୍ତଗିରି ଉଲାକା ନିଜ ଅଞ୍ଚଳର ସମସ୍ୟା କଥା ଉଠାଇଥିଲେ। ଆଉ ନିଶ୍ଚିତ ରୂପରେ ସମସ୍ତେ ଜିରୋ ଆୱାରରେ ବହୁତ ଲୋକ ଭାଗ ନେଇଛନ୍ତି, ବିଧାୟୀ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ଲୋକ ଭାଗ ନେବାର ସୁଯୋଗ ପାଇଛନ୍ତି। ଆଉ ନିଶ୍ଚିତ ରୂପରେ ମାନ୍ୟବର ବାଚସ୍ପତି ଯେଉଁ ବ୍ୟବସ୍ଥା କରାଇଛନ୍ତି, ସରକାର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକିରି ଅତି ସୁନ୍ଦର ସୁରକ୍ଷିତ ବ୍ୟବସ୍ଥା। କ୍ୱେଶ୍ଚିନ୍ ଆୱାର ସସ୍ପେଣ୍ଡ କରିକିନା ଆପଣ ଗୋଟେ ଏକ୍ଜିକ୍ୟୁଟିଭ୍ ଲେଜିସ୍ଲେଟିଭ୍ ପାୱାରକୁ ଆପଣ ସେ ଡାଇଲ୍ୟୁଟ୍ କରିଦେଉଛନ୍ତି, ସେ ଡିଫରେନ୍ସିଏସନ୍ ଅଫ୍ ପାୱାରକୁ ଡାଇଲ୍ୟୁଟ୍ କରିଦେଉଛନ୍ତି, ଯେଉଁଟା ବହୁତ ଦୁର୍ଭାଗ୍ୟଜନକ। ଆମେ ପ୍ରତିବାଦ କଲୁ, ହେଲେ ବି ସରକାର ମାନିଲେ ନାହିଁ। ତାଙ୍କେ କହିଲେ ସୋସିଆଲ ଡିଷ୍ଟାନ୍ସିଂ ଆଉ କୋଭିଡ଼ ଟାଇମ୍ରେ ତାଙ୍କୁ କ୍ୱେଶ୍ଚିନ୍ ଆୱାର ବଦଳରେ ଆମକୁ ଅନ୍ଷ୍ଟାର୍ଟ କ୍ୱେଶ୍ଚିନ୍ସ ଆଉ ଜିରୋ ଆୱାରରେ ପଚାରିବାକୁ କହିଲେ, ଯେଉଁଟାକି ଆମେ ଆଉଥରେ ବିରୋଧ କରୁଛୁ। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।